ପିଅ ଭଲ ଲାଗିବ। ହଁ ମଉସା ପାଣି ଆଉ କ'ଣ ଟିକେ ଏଠି ବସିଦେଲେ ହବ ଅଧଘଣ୍ଟା ଇଏ ଖଣ୍ଡେ ଘର ଦେଖି ଯାଉ ଘର ଦେଖି ପଛପଟେ ମୁଁ ବସିକି ଛାଡ଼ିଦେବି। ହଁ ପଛପଟେ ମୁଁ ବସିବି। ପାଣି ଟିକେ ଦେଇଦେବ ଭଲ ଲାଗିବ। ମଉସା ପାଣି ଟିକେ ମୁହଁ ଧୋଇଦେବେ କି? ମୁହଁରେ ପାଣି ଟିକେ ଧୋଇଦେବେ ମୁହଁ। ଆଉ କ'ଣ ପିଇବ ଟିକେ ମଉସା ପିଇବ ଆଉ ଟିକେ ଆଉ ଟିକେ ଥର ପିଇଦେବ ଭଲ ଲାଗିବ ତାକତ ଲାଗିବ। ହଁ ଏମିତି ଟିକେ ପିଇଦେବ ଭଲ ଲାଗିବ। ଟିକେ ବସିଦେଲେ ଭଲ ଲାଗିବ। ମୁହଁ ଟିକେ ଧୋଇଦେବ ପାଣି ତ ଅଣାଇଛି। ହଁ ରଖିଦେଉଛି ଆଉ ଟିକେ ଅଛି ପରେ ପିଇଦେବେ ଆଉ ଧରିଦେବା। ORS ପାଣି ଆଉ ପାଣି ଟିକେ ରଖିଦେଲେ ଭଲ।